ବାଞ୍ଛାନୀ ଦାସ ବ୍ୟକ୍ତିଗତ ଜୀବନରେ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରିଥିଲେ। ବୋରି ଆଶ୍ରମ ସହିତ ତାଙ୍କର ସମ୍ପର୍କ ଥିଲା। ଗୋପବନ୍ଧୁ ଚୌଧୁରୀଙ୍କ ସାନ୍ନିଧ୍ୟ ଲାଭ କରି ସେ ଭାରତ ସ୍ୱାଧୀନତା ସଂଗ୍ରାମରେ ବହୁତ କିଛି କାମ କରିଛନ୍ତି ଏବଂ ତା ସହିତ ପରବର୍ତ୍ତୀ କାଳରେ ସ୍ୱାଧୀନତା ପ୍ରାପ୍ତି ପରେ ସାମ୍ବାଦିକ ଜୀବନ ନିର୍ବାହ କରିଛନ୍ତି। ସେ କିନ୍ତୁ କବିତା ଲେଖା ଛାଡ଼ିନାହାନ୍ତି ଏବଂ କବିତା ଭିତରେ ତାଙ୍କର ଜାତିପ୍ରୀତି, ଭାଷାପ୍ରୀତି ଏବଂ ଦେଶପ୍ରୀତି ଅତୁଳ ରହିଛି। ସେ ଏତେ କଥା ଲେଖିଯାଇଛନ୍ତି ଯେ ସବୁଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ପ୍ରକାଶ ପାଇପାରିନାହିଁ। ଗୋଟେ ଗୋଟେ ଜାତୀୟ ଅନୁଷ୍ଠାନକୁ ନେଇ ଯେପରି କୋଣାର୍କକୁ ନେଇ ସେ ଗୋଟେ କାବ୍ୟ ଲେଖିଛନ୍ତି, ବଡ଼ ଦେଉଳକୁ ନେଇ ଲେଖିଛନ୍ତି, ଏସବୁଗୁଡ଼ିକ ପ୍ରକାଶ ପାଇଛି। କିନ୍ତୁ ରାମାୟଣ ମୁଁ ଆଜି ଆସି ତାଙ୍କ ଘରେ ଦେଖୁଥିଲି, ରାମାୟଣ ପାଣ୍ଡୁଲିପି ଥୁଆ ହେଇଛି, ତାହା ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ତେଣୁ ଏଠି ଗୋଟେ ମ୍ୟୁଜିୟମ୍ କରାଗଲେ ବା ସଂଗ୍ରହାଳୟ କରାଗଲେ ସେଗୁଡ଼ିକର ପ୍ରକାଶ ହେବ। ସେଗୁଡ଼ିକର ପ୍ରକାଶ ହେବା ସହିତ ଅନେକ ଜାତୀୟତାବାଦୀ ବ୍ୟକ୍ତିବିଶେଷଙ୍କର ଆତ୍ମଜୀବନୀ ମଧ୍ୟ ଏଠି ସଂଗ୍ରହ ହୋଇ ରଖାଯିବ। ବରୀରେ ଯେଉଁ ମାନ୍ୟବର ବିଧାୟିକ ଆସିଥିଲେ ତାଙ୍କୁ ଆମେ ଆଣି ଏଠି ପହଞ୍ଚି ଆଲୋଚନା କରିବା ଫଳରେ ତାଙ୍କର ସେ ବରୀରେ ତାଙ୍କର ଗୋଟେ ଷ୍ଟାଚ୍ୟୁଟିଏ ହେଇଛି, କିନ୍ତୁ ତାଙ୍କର ଯେଉଁଟି ପୁସ୍ତକ ଅଛି ତାକୁ ପ୍ରକାଶ କଲେ ସେ ଯଦି ପ୍ରକାଶିତ ହୋଇପାରନ୍ତା ସାହିତ୍ୟ ଏକାଡେମୀ ଦ୍ୱାରା ବା କୌଣସି ସଂସ୍ଥା ଦ୍ୱାରା, ତାହେଲେ ତତ୍କାଳୀନ ଯେଉଁ ତାଙ୍କ ରାଜନୈତିକ ଅଭିବୃଦ୍ଧି ଯେଉଁ ହେଇଛି, ମାନେ ତାଙ୍କର ଜୀବନ ସହିତ ତାଙ୍କର ଯେଉଁ ବିଭିନ୍ନ ସମ୍ପର୍କର ଚିତ୍ର, ତା ସମ୍ପର୍କରେ ବହୁତ କଥା ମିଳିପାରନ୍ତା।